ଭୁବନେଶ୍ୱରର ଅଧା ଅଳିଆ ଆସିକି ଏଇଠି ବାଟର ଗଲା ବେଳକୁ ଏଇ ସାଇଡ଼ରେ ପୁରା ମାନେ ଅଳିଆର ପୁରା ଢେର ଦେଖନ୍ତୁ ଖାଲି ଏଇ ସାଇଡ଼ରେ ଅଳିଆର ଖାଲି ଢେର ବୋଲି ଭୁବନେଶ୍ୱରର ଅଧା ଅଳିଆ ଆସିକି ଏଇଠି ଲୋକମାନେ ବି ଏଠି ଛାଡ଼ୁନାହାନ୍ତି ଯେ ଅଳିଆ ଉପରେ ଅଳିଆ ପକେଇ ଚାଲିଛି ବହୁତ ପରିଶ୍ରମ ତମେ ରାଇଡର ଆଜି ଆମେ ସାଙ୍ଗସାଥି ବି ଆଇଛୁ ବାକିର ସାଇଡ଼ରେ ଦେବୀ ଧର ସେ ଖାଲି ଗୋଟେ ପ୍ଲେସ୍ କିଏ ଥର ଦେଖ ଏପଟେ ସବୁ ସାଙ୍ଗସାଥି ତା ଡ୍ରେସ୍ ପତ୍ର ଖୋଲି ଚାଲିକି ସବୁ ଭିତରେ ଅଧା ପଶି ସାରିଲେନି ପ୍ଲେସ୍ କିଏ ଥର ଦେଖ ବାକିର ବେଶୀ ଦୂର ନାହିଁ ଭୁବନେଶ୍ୱରରୁ ମାତ୍ର 29 କିଲୋମିଟର ଆସ ଥରେ ବୁଲି ବାଲିକି ଯାଅ ଦେବୀ ଧରରୁ ବାହାରିକି ସବୁ ଗାଧାଗାଧି କରିକି ବାହାରିକି ଏଇଟା ଗୋଟେ ନୂଆ ମାନେ ଲୋକାଲ ସେଠିଆର ମୋତେ କହିଲେ କି ଗୋଟେ ଅଛି ଗୋଟେ ପିକନିକ୍ ସ୍ପଟ୍ ସେଇଠୁ ଏଇଠୁ ସେ ପାଖରେ ଏକା ସେଇ ଦେବୀ ଧରରୁ ବହୁତ ପାଖରେ ଏକା ଜାରିଆ ଗୋଟେ ପ୍ଲେସ୍ ଅଛି ଏ ଜାଗାଠୁ ଆପଣମାନେ ଆସିପାରିବେ ବୁଲିବାକୁ ପଛଆଡ଼େ ଦେଖନ୍ତୁ ଭୋଜି ଭୋଜି ସବୁ ଫିସ୍ ଫାସ୍ ବି ହୋଇପାରିବ ପ୍ଲେସ୍ Every pure intention ends when the good time